मुंडे साइकिल धरी बेक जोता देख रे जाउची मागी खाई खइता उनन सो साइकिल छाटी तो मुहांग दे हाय हाय बजे दे सी गोटे गुरुजन लोक तमे ताको एमती गोटे गुरु गाई भले लागिवो सो भलो कथा नुह ये डाकिबो जदि बने चुने की डाकिबो ना आ केमिति डाकिबा कहुनु ये मागी खाई घइता किलो सेपटे माइकिना बेला धरिक बुलुचि एपटे गईता चक्क धरिक बुलुचि नाम तते कोन कहबे आ बसे ब ब ब र र म साइकल साइड पर साइकल जौतुक रे पाइछ बदे ये साइकल फेंग दरी क्वाड बार सकल सकल कोन हिजे कोन कोइले तते हां घरे गोटे माइक ना अछि हां चार गोटे मागी मागी मो इज्जत पर होगी जाल लाग से गंध मा सुंगी पान एथरो मनस्थ करछि धरमी साइकल पिंदी नि जोता कोले मि सुराटा काटी मि सुता आयो रे मा आ ये भगिया दी आ तमे तो सुरट गमन ये साइकल खंडी को नहीं कोन करिवो कीर्तन ओनानी मो साइकल विषय जम्मा कहिबुन देख बद्ध कथा कहिबो जी मारि लो ए साइकल भाई फास्ट पार्ट रे केते बढ़िया बढ़िया कमेंट आसला अच्छा अच्छा ए साइकल जी मो संपत्ति मो परिचय मो अभिजात्य मो परंपरा आ मो साइकल हई आयो रे मा हो दे छाड ये कौन घटना घटी जी मत पूरा डिटेल रे सरल भाषा रे बुझई को कौन कोई रे तो तमु कौन कोई ए भगिया दी ये तू उठो सुरट जीव तो मु एमती कालिया मालिया छाबु लागी सु कोन हिजी कौन कोई ए जो सीजन चेंज हो ना मु पूरा ऑयली होले की पिंपल दे तीनटा भारी होला अरे एई गुटे कथा ना बिंदुस्तर मथा अरे तो फेस पे गुटे बढ़िया सॉल्यूशन तो पे आनी छै देख मुस्ताक रो स्किन लाइटनिंग कॉम्बो अबे सेटा कोन बे देख मुस्ताक रो हर्बल स्किन लाइटनिंग ऑयल भीतर अछि एलोवेरा आ हल्दी रे गुण जोटा तो मुहरे बहुत सहज रे ऑब्जर्व आ भीतर ग्लो करिवो आ एको यूज करै आ भारी सहज हाथ रे जस्ट 2-4 टपा नबु ताको दिहा तो रब करिकि मुहरे लगेबो मुहर मारला पर 10-15 मिनट अपेक्षा करिवो अपेक्षा कला पर एई जो हमर अछि स्किन लाइटनिंग फोमिंग फेस वॉश एई थरे तो मुह को भल भाबरे सफा करिवो ए जो हल्दिया हल्दिया फेण देखुनु ये होछ रियल हल्दी आ ये जे तळ तो मुहरे लागिवो तो स्किन को पूरा भितर लाइट आ ब्राइट करिवो आ हां तो स्किन टोन को भी पूरा गोरा रखिवो आ या भितर जो एलोवेरा गुडा को अछि ये पूरा तो स्किन को गोरा रखिया सहित पूरा ब्यूटीफुल रखिवो ये पूरा तो हाइपर पिगमेंटेशन भी कम रखिवो आ देख भगिया दी ए जो ब्रश ता नै कि ब्रश ता मारिया द्वारा तो मुहर सब ऑयल आ डस्ट पार्टिकल पूरा क्लियर हे जिवो अबे बढ़िया तो अरे ऑर्डर कोड करबी अरे भगिया दी तू आज का डेट रही 1969 से कथबार्ता करछु अरे मु पर डिस्क्रिप्शन रे लिंक देकी रखी छी Amazon हो कि Flipkart तोर जोडी चा से ऑर्डर करबु हां मु एबे ऑर्डर करछु ताले आपण माने डेरी काई करछन यूज करन तो मुस्ताक रो स्किन लाइटनिंग कॉम्बो एको मु पर्सनल यूज करछु बहुत फायदा मिलछ आ आपण माने यूज करन तो बहुत फायदा मिलबो ताले आ डेरी काई करछन जल्दी जाय ऑर्डर करन तो डिस्क्रिप्शन रे लिंक अछि हां तू एडी गबुदा आ बोल लाटलानी मुसुराडे जाउछ हां नै नै ब ब ब घटना को घटना को घटना को कोई फ्लैशबैक देख खरा को वर्षा मारदब मनीष को वर्षा हेलो झुलण कौन कर हेलो मिन्नती आखि दिटा कोन घरे थई दी गाइछु नाही लो सांगर धरि केछि बेखुरु चावल पक्का बसियाउ किछि रखिनि कि बसियाउ टिके जाचुनि आलो झुलणे तो लुका धर को बसिया ले लो भाई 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 आलो मिन्नती टूलटा जदि तोर दरकार थिला कोई था तू हमें सांग कोई की तोड़े बोई था ते बस लो बा बस अल्लाह झुलना
ଘରେ ଆଜି କି ଧୂଆଁ ଦେଇଛି କିଲୋ, ଖାଲି ଶୁଖୁଆ ଶୁଖୁଆ ବାସୁଛି। ମିନତି, ଶୁଖୁଆ କ'ଣ ଆଉ ଅଛି? ହେଲେ ଶୁଖୁଆ ବା ବର୍ଷା ପାଣିରେ ଓଦା ହେଇଯାଇଛି। ହଁ, ତାହେଲେ ତୁ ଗୋଟେ କାମ କର, ମତେ ସେ ଶୁଖୁଆ ଡବାଟା ଦେଇଦେ, ଆମ ଘରକୁ ନେଇକି ଗଡ୍ରେଜରେ ଥୋଇଦେବି, ବର୍ଷା ଛାଡ଼ିଲେ ତୁ ଯାଇ ନେଇ ଆସିବୁ ଆଉ କ'ଣ। ହେଲେ ମିନତି, ତୁ କାଇଁ ବ୍ୟସ୍ତ ହଉଛୁ? ହେଲେ ଶୁଖୁଆକୁ ଆମ ଶୁଖିଲା ଡବାରେ ପୁରେଇକି ଶିକାର ଟାଙ୍ଗି ଦେଇଛି, ତୁ ଯା, କିଛି ଅସୁବିଧା ନାହିଁ, ତୁ ଯା। ଅସୁବିଧା ନାହିଁ, ଅସୁବିଧା ନାହିଁ କେମିତି ଯେ? କାଲି ପରା ରାତି 4ଟାରୁ ଲାଇନ୍ ବାଲା ମାଇକିରେ ଡାକି ଡାକି ଯାଉଥିଲେ ଯେ ବର୍ଷା ଦିନିଆ ଶୁଖୁଆ ଖାଇଲେ କ'ଣ ଗୋଟେ ବଢି ଯାଉଛି ବୋଲି। ଅବଶ୍ୟ କ'ଣ ବଢୁଛି ସେଇଟା ମତେ ଶୁଭିଲାନି, ମୋର କ'ଣ ଦରକାର ଯେ ଏତେ ଭିତରେ ପଶିବା, କିନ୍ତୁ ଶୁଖୁଆ କଥାଟା ମତେ ଶୁଭିଛି। ହଁ, ତାହେଲେ ଲାଇନ୍ ବାଲା ଇଲେକ୍ଟ୍ରି କାମ ଛାଡ଼ିକି ଶୁଖୁଆ ବେପାର କଲେଣି? ନାଇଁ ଯେ। ଥାଉ, ତୋର ଏତେ ଭଲ ହେବା ଦରକାର ନାହିଁ, ଶୁଖୁଆକୁ ଶୁଖେଇକି ସେକ୍ସି କରିବା ଦାୟିତ୍ୱ ମୋର। ତୁ ଯା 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 ଯା, ତୁ ରହିଲେ ମୋ ପେଟ କାଟିବ, ତୁ ଯା ଯା ହେଲେ ମିନତି, ଯା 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 ଯା। ହେଲେ ଯାଉନୁ, ଆ ରହୁନୁ, ଯାଉଛି ବା। ଯା, ମତେ ଶୁଖୁଆ ଦବନି ନା। ଆଲୋ ଝୁଲଣ, ତୋ ଘରେ କୁକୁର ପଶିଲାନୁ, ଆଲୋ ଚାଲ ଚାଲ, କୁକୁର ପଶିଲା ହେଇ ଅଣ୍ଡା ବୁଝି ଦେବ ଦିଦି, ଅଣ୍ଡା ଦେଇଛନ୍ତି, ଅଣ୍ଡା ଖାଇବି, ଅଣ୍ଡା ମାଗି ଖାଉଛି ବୋଲି ଲୋକ ମତେ କେତେ ଭଲ ପାଉଛନ୍ତି। ଚାଲି ଆସିଲେ ମୋରି ଘରେ ପକୁଡି ଖାଇକି ହାକୁଡି ମାରିବ। ହେଲେ ନାନି କଣ କହିଲୁ? ନାଇଁ ମ, ଏଇ ଯୋଉ ପରିବା ଦର ବଢିଗଲାଣି ସେଇ କଥା କହୁଥିଲି। ହଁ ନାନି, ପରିବା ରେଟ୍ ଯାହା ହେଲାଣି ହାତ ମାରି ହଉନି ଲୋ, ମୋର ପୁଣି ସେଥିରେ ଡାକ୍ତର ସାର କହିଛନ୍ତି କଣ ଡାଇବେଟିସ ହେଇଛି ବୋଲି, ଖାଲି କଲରା ସିଝେଇକି ଖାଇବାକୁ। ତାହେଲେ ଗୋଟେ କାମ କର, କଲରା କିଲେ କିଣି ଆଣେ,
टिके टिके करके खा किणी की खाइबी से भाग्य मोर काई लो ना हां डॉक्टर सारे खोद कहिसेंदी ए डायबिटीज कोलरा मागी की खाइलो भलो होबलो नानी मते लउचे डायबिटीज ता बते कोन मागी के आनी छ सेति पई कोलरा मागी की खाइले ही तोर भलो होबो ओ छाड़े म कोन कहथली कहिलु मु कहथली नानी तू जदी खराब न भाबेबु कोलरा गोटे मागी थांतिलो नाही मागे ना मु खराब भाबीबी ସେପଟେ ସେ ମଗେ ଖାଇ ଏପଟେ ଭିକରୀ ଏମାନଙ୍କୁ ଦେଇ ଦେଇକା ହେଇଗଲିଣି ମୋ ଭିକରୀ ଯାଉଛି ଘରକୁ ମୁଣ୍ଡକୁ ଗଲ ଆଗ୍ରହକୁ ପଳେଇବି ମା ମେଗି ଅଛି କି ମେଗି ମେଗି ନା ମେଗି ନାଇଁ ଲୋ ମୁଡି ମିକ୍ସର ମୁଡି ମିକ୍ସର ମୁଡି ମିକ୍ସର ବାହାରି ପଡି ଯାଉଛି ନା ନେ ଦେଖିବା କିନା ଘରେ ବି ଚାଲି ଅଛି ମେଗି ଟିକେ ମୁଡି ମିକ୍ସର ଟିକେ ମା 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 କି ଗଡି ଖରା ହଉଛି ଟିକେ ଲେମ୍ବୁ ପାଣି ହବ କି ପିଇ ଥାନ୍ତି ପୁଣି ଆସିଲ ତ କରି ଯା ଜଲ୍ଦି ଯା ହଉ ଲୋ ମା ଭଗବାନ ତତେ ସବୁବେଳେ ଦୁଃଖରେ ରଖନ୍ତୁ ଲୋ ମା ଥର ଅମଙ୍ଗଳ କରନ୍ତୁ ଭଗବାନ ଅଭିଶାପ ଦଉଛି ଭାଇନା ମୁଁ ଏଠି ଭାଇନା ରୁହ ବା ରୁହ ରୁହ ଭାଇ କଣ ଆଜି ଭଲ କଲେକ୍ସନ ହେଇଛି ବୋଧେ ନା ଲୋ ମା କଲେକ୍ସନ କାଇଁ ଏ ଭେଣ୍ଡି ଆଳୁ ମିଶେଇ ବାଇଗଣ ସମୁଦାୟ ଏତିକି ହେଇଛି ମାଗଣ ମତେ ବି ଡାକ୍ତର କହିଛି ଯେ ପନିପରିବା ଟିକେ ମାଗିକି ଖାଇବାକୁ ହେଲେ ତମକୁ କଣ ମାଗିବି ଯେ ରୁହ ଭାଇନା ରୁହ ଟିକେ ଶୁଣ ମୁଁ କଣ କହୁଥିଲି କି ତମ ସେ ଥାଳରୁ ମତେ ଯଦି ବାଇଗଣ ଫଳଟେ ମିଳନ୍ତା ତେବେ କିପରି ହୁଅନ୍ତା ଥରେ କୁହ ତ କାହିଁକି ଦେବି ମତେ ନିଅଟ ସାଇରେ ବାଣ୍ଟ ଭାଇ ଶୁଣ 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 ମୁଁ ତମକୁ ଆଜି ଗୋଟେ ବଢିଆ ଜିନିଷ ଦେଖେଇବି ହଁ ଦେଖୁନ ଆଖି ବନ୍ଦ କରୁନ ଆଖି ବନ୍ଦ କଲେ କେମିତି ଦେଖିବି ତମେ ବନ୍ଦ କର ଏକ ହଁ ବନ୍ଦ କର ଦି ପାଦ ଆଗକୁ ଆସ ଆଉ ଗୋଟେ ପାଦ ଭାଇ ଗୋଟେ କାମ କର ସେ କାନ୍ଥରେ ଯାଇକି ଚପଲଟାକୁ ଘସି ଘସି ସଫା କର ମତେ ଦିଅ ମୁଁ ତମ ଥାଳଟା ଧରୁଛି ଭାଇ ଇଏ କଣ ମତେ ଅବିଶ୍ୱାସ କରୁଛ ମୁଁ ସେଟା ମାଗି ଖାଏ କୋ ଚୋରି କରେ ଦେଖିଛ କେବେ ଚୋରି କରି ଆଉ ଯିବିନି କୁଆଡେ ବିଶ୍ୱାସ ମୋ ଉପରେ ବିଶ୍ୱାସ ରଖ ହଁ ପୁଣି ଖରା ହେଲା ସେ ଟିକେ ପୂର୍ବରୁ ବର୍ଷା ଉଠିଥିଲେ ମୁଁ ଦିଅ ସାରା ବର୍ଷା ହେଲେ ଗୋଟେ ବିଲକୁ ପାଣି ମରିଦେବି ଫସଲ ନେଇ ନଙ୍ଗା ହବ ବର୍ଷା ସାଥ ଦଉନି ପାଣି କଣ ହଁ ଧାନ ତୁ ଯେଭଳି ପାଣିରେ ଖେଳୁନୁ ବଡ ହେଲେ ସବୁ ଜଳ ମନ୍ତ୍ରୀ ହେଇଯିବୁ ରେ ସବୁ ପାଣିରେ ଖେଳି ଖେଳି ଯେତେବେଳେ ନାକରୁ ଗଳିବ କୋଉ ବାପା ଥଣ୍ଡା ହେଇଛି ମେଡିକାଲ ଯିବି ହଁ ତତେ ମେଡିକାଲ ନେଇନି ସବୁ ମୋ ଗାଡ଼ିରେ ପାଣି ମରିଗଲାଣି ମୁଁ କହୁଛି ମୋ ଗାଡ଼ିରେ ପାଣି କାହିଁ ନାହିଁ ସବୁ ଦେଖିଲା ବେଳକୁ ତୋରି ନାକୁ ସବୁ ପାଣି ବାହାରୁଛି ତୋ ନାକଟାକୁ କାଟିକି ଯଦି ବିଲରେ ହିଡ଼ାଇ ଦେବି ସବୁ ମୋ ଫସଲ ଯାକ ପାଣି ହେଇଯିବ ସାରିକି ମୁଁ ବିଲକୁ ଯାଉଛି ବୋଉକୁ ଜମା ହଇରାଣ କରିବୁନି ଅବେକ୍ଷା ଛୁଆ ଶଳା ଖରାଦିନିଆ ଛୁଆ ବାଲ ଖୋଲା ହଉଛି ମୋ ଏତି ବତା ହଉଛି ଦେଖେ ପୁଅ ମୁଁ ବଜାରରେ ଯାଉଛି ବାଡ଼ିରେ ପରିବା ହେଇଛି ଘରକୁ କାହାରିକି ପୁରେଇ ଦବୁନି ଖାସ କରିକି ସେ ମାଗି ଖାଇ ତ ପିଣ୍ଡାକୁ ଉଠେଇ ଦବୁନି ହେଲା ମୁଁ ଆସୁଛି ଘର ଜଗିଥିବୁ ଆଉ ବୋଉ ଖାଉ ମୋ ବୋଉ କହିଛି ଗଲ ଜଗିବି ଗଲ ଜଗିବି ତମର ଆଜି
ତୁ ଯଦି ଖାଇଦେବୁ ମାଙ୍କଡ଼ ମାଟୁକା ମୁଁ ଯେମିତି ତମ ଘରେ ପଶି ଖାଇଯାଉଛି। ଶୋଧୁନି ମାନେ ତୋ ମାଇକିନା ମାନେ ମିନତୀ ଆମ ବାରିରେ ପଶିକି ସବୁ ଭଣ୍ଡା ନେଇଗଲେ। ମୋ ବୋଉ ଜଗେଇକି ଯାଇଥିଲା, ଜାଣିଲେ ମାରିକି ମୋ ଅଣ୍ଡା ପଠେଇଦେବ, ତୁ ଚଲଦିଆ ଚଲଦିଆ ନେଇଗଲା ସେ ସବୁ ଚଲଦିଆ। ମୋ ବୋଉ ମାରିକି ମୁଁ ଗାଡି ନାଲି ମାଗିକି ଖାଇକି ତ ଘଣ୍ଟା ପରିକି ଖାଇଲୁଣି, ଆହୁରି ଭଣ୍ଡା ଚୋରି କରୁଛୁ, ତୁମକୁ ଲାଜ ଲାଗୁନି? ମଗି ଖୁଆଇ ଖାଉଲୁ, ସେ ଦାନ୍ତ ଆଉ ଫାଡେ ନା। ନାନି ନାନି ବା କଣ କହୁଥିଲି କି ଭଣ୍ଡା ଦୁଇଟା ନେଇଥାନ୍ତି, ଏତେ ଆଉ ନେ ନାଲୁ, ଗଇତା ସେପଟେ ବସିକି ସାଇକଲ ଚକ ଘୁରଉଛୁ, ମଇକିନା ଏଠି ଘର ଘର ବସିକି କଳା କନା ବୁଲଉଛି, ଦେ ମୋ ଭଣ୍ଡା ଦେ। ଆଜି ମତେ ମୋ ଘଇତା ଆଗରେ ଅପମାନ କରିଛ ନା, ତମ ଘଇତା ମାଇ ସମ୍ପର୍କକୁ ମୁଁ ଯଦି ସଣ୍ଡୁଆସି ଭଳିଆ ଚାପି ନ ଦେଇଛି, ଗୁଆ କାତି ଭଳିଆ କାଟି ନ ଦେଇଛି, ଆଉ ହେମଦସ୍ତ ଭଳିଆ ଛେଚି ନ ଦେଇଛି, ତାହେଲେ ମୋ ନାଁ ବି ମାଗି ଖାଇ ମିନତି ନୁହଁ। ନିରୁଆ ବୋଉ, ଏ ଦାଣ୍ଡ ପିଣ୍ଡାରେ ବସି କଣ ଅଣ୍ଡା ଉଷୁମ ହଉଛ? ଚାଲ ମୋର ଲେଟ୍ ଲେଣି, ଖାଇବାକୁ ଦେବ, ମୁଁ ଖାଇକି ବିଲୁକୁ ଯିବି। ଖାଇବାକୁ ଦେବି? ହଁ ହଁ, ତୁ ଭାବୁଛୁ ବିଲେଇ ଆଖି ମୁଜି ମାଜି କ୍ଷୀର ପିଉଛି? ବିଲେଇ ଆଖି ମୁଜି ମାଜି କ୍ଷୀର ପିଇବା କଣ ଦରକାର? ସେ ସିନା ଆଖି ଖୋଲିକି ପିଇଲେ ଭଲକି ପିଇବ, ସବଳ ହବ। ବିଲେଇ ତା ଆଖି ପଛରେ ଖୋଲିବ, ତୁ ମରିବେଳେ ଆଗେ ତୋ ଆଖି ଖୋଲିକି ଦେଖେ ସେଠି କଣ ଲେଖା ହେଇଛି। ଇଏ କଣ ବାଡ଼ିପଡ଼ା କହିକି ଦେଖିବାକୁ ହେଲେ ରାଜୁଆ ପ୍ଲସ୍ ପାଣ ମାଇକିନା, ଇଏ ତ ଇଏ ମୋତେ ମୋ ନାଁ ଲେଖା ହେଇଛି। ତୁ ହିଁ ନିଜେ, ମୁଁ ନିଜେ, ହଁ ବାଡ଼ିପଡ଼ା, ମୁଁ ଏଠି ଆନାରେ ଶ୍ରାବଣ ମାସରେ ପାଣି ଢାଳୁଛି, ତୁ ଏଠି ବିଲକୁ ଯାଉଛି କହିକି ପାଣୁଆ ମାଇକିନା ଗାଲରେ ଗେଲ କରୁଛି। ଶୁଣିଦେଲେ ନା କଣ ଲୋ ବୋଉକୁ ଯାଇ? ତାହେଲେ ତୁ ହଉଛୁ ନାଟର ଗୋବର୍ଦ୍ଧନ ନାହିଁ? ମୋ ଘରେ କଳି ଲଗେଇକି ତୁ ତାଳି ମାରୁଛୁ, ରହ, ତୋ ପଛରେ ଯଦି ନାତ ମାରିକି ମୁଁ ସୁରାଟ ନ ପଠେଇ ଦେଇଛି, ତାହେଲେ ମୋ ନାଁ ବି ରାଜୁ ନୁହଁ। ଓହୋ, ରାତି ଆସି 8 ବାଜିଲାଣି, ହେଲେ ରାତି ମିଲ୍ଟା ଯୋଗାଡ଼ି ପାରିଲାନି। ଏଇଠି ଶୁଣୁଛ, ଆଜି ଦିନ ଯାକ ଯାହା କାମ କରିଥିଲି ସବୁ ପଇସାରେ ମୁଁ ଟମାଟୋ ନେଇଯାଇଛି। ତାକୁ ସବୁଦିନ ଗୋଟେ ଗୋଟେ କରିକି ଖାଇବା, ଆଉ ଯାହା ଟମାଟୋ ହେଲା ତମେ ଫ୍ରିଜ୍ ରଖିଦେବ, ନହେଲେ ସେ ମାଗି ଖାଇ ମିନତି ଯଦି ଆସିବ ସବୁ ନେଇଯିବ। ମତେ ଲୁଚେଇକି ଟମାଟୋ ଫ୍ରିଜ୍ରେ ରଖୁଛ? ନାଇଁ, ଆରେ ମୁଁ ଟମାଟୋ ଖାଇ ଫ୍ରିଜ୍ ଖାଇ ମହାନଦୀ ବ୍ରିଜ୍ ଖାଇଦେବା ଲୋକ, ତମେ ମତେ କ'ଣ ଟମାଟୋ ଦେଖାଉଛ ବା? ଆଜି ତାହେଲେ ରାତିକୁ ଟମାଟୋ ଚଟଣିଟା ହବ ଆଉ, ଏଇଟା ଗଲେ ସିନା। ଟକ୍ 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 ଟକ୍।
କିଛି ନାହିଁ ଆଇ କ'ଣ କିଛି ନାହିଁ ଇଏ କ'ଣ ମୋତେ ସବୁ ବୋକା ବନାଉଥିଲେ ନା କ'ଣ ମୂଷା ଯନ୍ତ୍ରରେ ମୂଷା ପଡ଼ିଗଲା ମାନେ ଆଜି ଆଇସଟା ମୋର ଭିତରେ ପଡ଼ିଦେଇଛି କାଲି ଆଇସକ୍ରିମ୍ କରିକି ପାର୍ସଲ କରିଦେବି ନାନୀ ମାଗି ଖାଇ ଗଲ ସବୁଠୁ ବଡ କାଳ ଗ୍ରହକୁ ମଙ୍ଗଳ ଗ୍ରହକୁ ପଠାଇ ଦେଇଛି ଏଣିକି ଆମ ଚିନ୍ତା ଭାଇନା କଣ ହେଇଛି କଣ ହେଇଛି ରାଜୁଆ ମିନତିକୁ ଫ୍ରିଜରେ ବନ୍ଦ କରିବୁ ଭଲ କଲୁ ଫ୍ରିଜରେ ଯେତକ କଦଳୀ ଥିଲା ସବୁ ଖାଇଦେଇଛି କିଛି ନାହିଁ କିଛି ନାହିଁ ଯାଇନି କିଏ ଯାଇନି କିଛି ନାହିଁ କିଛି ନାହିଁ ଚାଲ ସବୁ କଣ ହେଇଛି କୁହ ମତେ ମାଜି ଥାଇ ଗାଁ ଛାଡି କେବେ ଯିବ ଏ ହେ ସୁ ଯାଇ ନାହିଁ ଆରେ ମତେ ଦେଖି ସବୁ ପଳେଇଲେ କଣ କଣ ହଉଥିଲା ଗୋଟେ ବୋଧେ ଏଠି ଆରେ ଭୋଜି ଭାତ ଖାଉଥିଲେ ନା କଣ ଆରେ କଣ ଖାଉଥିଲେ ମତେ ଟିକେ ଦିଅ ରେ ଲଜ୍ଜା ଭାଇନା ଲଜ୍ଜା ବହୁତ ଦୁଃଖ ବହୁତ ଦୁଃଖ ବହୁତ ଦୁଃଖ ବୁଝିଲୁ ଭଗିଆଦି ଯଦି ମୋ କଥାଟିକୁ ତୁ ରଖିବୁ ତାହେଲେ ପଦୁଟିଏ ତତେ ମୁଁ କହିବି ଓହୋ ପଦୁଟିଏ କାହିଁକି ଦି ଚାରି ପଦ କହୁନୁ ଯଦି ଅଣ୍ଡୁଗାର ପକେଟରେ ଜାଗା ନ ଧୋଇଲା ମନେ ଲୁଙ୍ଗିରେ ବାନ୍ଧିକି ନେଇଯିବି ଆଉ ଗୋଟେ କାମ କର ତୁ ସୁରଟ ପଳା ମୁଁ ଯାଉଛି ମୋତେ ଅଟକେଇକି ମୋ ସାଇକଲ ନମସ୍କାର ଜୟ ଜଗନ୍ନାଥ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ କ'ଣ କରିବେ ଭିଡ଼ିଓଟିକୁ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେ ନାହିଁ ଆଉ ହଁ ଯଦି ଆପଣଙ୍କ ଫେସ୍ରେ ବି ପିମ୍ପଲ୍ସ କିମ୍ବା ଅଏଲି ସ୍କିନ୍ ଭଳିଆ ପ୍ରୋବ୍ଲେମ୍ ଦେଖାହେଉଛି ତାହେଲେ ନିହାତି ଭାବରେ ୟୁଜ୍ କରନ୍ତୁ ମୁସ୍ତାକର ସ୍କିନ୍ ଲାଇଟନିଂ କମ୍ବୋ ଏହାକୁ ମୁଁ ପର୍ସନାଲି ୟୁଜ୍ କରୁଛି ମୋତେ ବହୁତ ହି ଫାଇଦା ମିଳୁଛି ଆଉ ଆପଣମାନେ ବି ୟୁଜ୍ କରନ୍ତୁ ଆପଣଙ୍କୁ ବି ବହୁତ ଫାଇଦା ମିଳିବ ତାହେଲେ ରହିଲି ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ